ତ୍ରିଶୁଳିଆ ସୁବାସ ସେତୁ ଉପରେ ସ୍କୁଟି ଓ ଚପଲ ରଖି ସ୍କୁଟି ଚାଳକ ନିଖୋଜ ଘଟଣା ମିଳିଲା ସ୍କୁଟି ଚାଳକଙ୍କ ପରିଚୟ ସ୍କୁଟି ଚାଳକ ଜଣକ କଟକ ନୂଆ ବଜାର ଅଞ୍ଚଳର ମମତା ସାହୁ ବୋଲି ଜଣାପଡ଼ିଛି ସେ ଏକ ଘରୋଇ ସ୍କୁଲରେ ପାଠ ପଢ଼ାନ୍ତି आज सका से स्कूटी नहीं घर आसी आउ घर को फेरी ना परे बहु खोजाखोजी करोसी सन्धान से पाइन सेपटे सका बहुत समय धरी ब्रिज उपर स्कूटी और चपल और स्कूटी चाबी लगी देखी स्थानीय लोके मार्कतनगर थाना को जन खबर पाई घटनास्थल पुलिस पचरा उचरा करने सहित तो। गाड़ी नंबर जांच कर जांच करने स्कूटी चालक जनक कटक नुआ बजार बोली जाना परोको खबर देखिए खबर पाई घटनास्थल पर स्ुटी और चपल को चिन्हट कर ଥିବା ବେଳେ ପରିବାରର କୌଣସି ମାନ ମାଳିନ୍ୟ ନଥିବା କହିଛନ୍ତି ପରିବାର ଲୋକେ ତେବେ ମମତା ସାହୁ କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ କେହି ଅପହରଣ କରି ନେଇଛି ତାହା ଅସ୍ପଷ୍ଟ ରହିଛି ମହିଳା ଜଣକ କାଠଯୋଡ଼ିକୁ ଡେଇଁ ପଡ଼ିଥିବା ସନ୍ଦେହ କରି ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ୍ ଜାରି ରହିଛି

ସ୍କୁଟି ଏକ ଅଜଣା ସ୍କୁଟି ନେଇକି ଗୋଟେ ଚର୍ଚ୍ଚା ହୋଇଥିଲା ଏବଂ କାହାର ଏ ସ୍କୁଟି ଏବଂ ଚପଲ କାହାର ଏବଂ ଗାଡ଼ିରେ ଚାବି ଲାଗିଥିଲା ଏକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥାନୀୟ ଲୋକେ ଏ ନେଇ ପୋଲିସକୁ ଖବର ଦେଇଥିଲେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନମ୍ବରକୁ ଯାଞ୍ଚ କରିଥିଲା ଯାଞ୍ଚ କରିବା ପରେ ସେ କଟକ ନୂଆ ବଜାର ଅଞ୍ଚଳର ମମତା ସହ ବୋଲି ଜାଣିବାକୁ କହିଥିଲା ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା ଏବଂ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ସ୍କୁଟିକୁ ଚିହ୍ନଟ କରିଥିବା ବେଳେ